ଆଜି କାର୍ତ୍ତିକ ପୂର୍ଣ୍ଣିମା, ବାଲିଯାତ୍ରା। ଅନେକ ବର୍ଷ ତଳେ କଳିଙ୍ଗ ସାଧବ ପୁଅ କାର୍ତ୍ତିକର ଏଇ ତିଥିରେ ବୋଇତ ମେଲି ଦେଉଥିଲା ସମୁଦ୍ର ଛାତିରେ। ଗପ ଲେଖିବି, ଲେଖକ ହେବି, ଏମିତି କିଛି ଚିନ୍ତା ନଥିଲା। ମଣିଷର ମନ ଗୋଟେ ଅନ୍ଧାର ଇଲାକା। ସେ ନିଜେ କ'ଣ ହବ ଅନେକ ସମୟରେ ଜାଣିନଥାଏ। ହାତ ଲେଖା ଚିଠି ପୁଅ ଲେଖିଥିଲା, ଅନେକ ଅନେକ କଥା ଓଡ଼ିଆ ଘରୁ ହଜିଯାଉଛି, କିନ୍ତୁ ସେ ତାଲିକାରେ ତୁମ ହାତ ଲେଖା ଚିଠିକୁ ମିଶାଅ ନାହିଁ। ଆମ ସାହିତ୍ୟ କ'ଣ? ମୋର ମନର ଭାବକୁ ମୁଁ ଗୋଟେ ଭାଷାରେ ପ୍ରକାଶ କରିବି। ମୋର ବାପା ମାଆଙ୍କର ପିଲାପିଲି ହେଉନଥିଲେ ଅନେକ ଦିନ ପର୍ଯ୍ୟନ୍ତ। ତେଣୁ ସେମାନଙ୍କୁ ଗାଁରେ ସବୁ ନାନା ପ୍ରକାର ଉଲୁଗୁଣା ଶୁଣିବାକୁ ପଡ଼ୁଥିଲା, ଲାଞ୍ଛନା ଯାହାକୁ କହନ୍ତି। ମୋତେ 8 ବର୍ଷ ବୟସରେ ବାବାଜୀ କରିଦିଆଯାଇଥିଲା। କେତେ କଥା ଅଭିଯୋଗ କରିଛନ୍ତି ଯେ ଆପଣ କାହିଁକି ଆମକୁ ଏତେ କନ୍ଦାନ୍ତି। ଏଣିକି କମ୍ପ୍ୟୁଟର ଟାଇପ୍ କରି କି ଇମେଲ୍ କରି ଚିଠି ପଠେଇବ ନାହିଁ। ଦୂରରେ ଥିବା ମଣିଷ ଲାଗି ହାତ ଲେଖା ଚିଠିର ମହତ୍ଵ କେତେ ତୁମେ ଜାଣିପାରିବ ନାହିଁ ବାପା। ଭାରତରୁ ଆସିଥିବା ଆମର ଯୁବବନ୍ଧୁ ଗରୁଡ଼ ଦାସ ତାଙ୍କ ଜୀବନର ଅନୁଭୂତି କାହାଣୀ ମାଳରେ ଏତେ କହିଥିଲେ, ଅଧିକାଂଶ ଲୋକଙ୍କ ଆଖି ଭିଜାଇ ଓଦା ହେଇଥିଲା। ଭାବ ପ୍ରକାଶ ପାଇଁ ଉପଯୁକ୍ତ ଶବ୍ଦ ଖୋଜିବି ଏବଂ ସେ ଶବ୍ଦ ଜରିଆରେ ମୁଁ ଯେଉଁ କଥା ଭାବୁଛି, ମୋର ଯିଏ ପଢ଼ୁଥିବେ ଏହି ସମୟରେ ସେ ପାଠକଙ୍କ ପାଖରେ ପହଞ୍ଚିବେ। ତେଣୁ ମୋ ଭାବନା ଏବଂ ତାଙ୍କ ଭାବନା ମିଶିବ ଗୋଟିଏ ସମତଳରେ, ତାହେଲେ ମୋର ଉଦ୍ୟମ ସାର୍ଥକ ହେବ।